ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କ୍ୟୁଟ୍ ଦିବ୍ୟା ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ତ ଜାଣିଥିବେ, ଭଗବାନଙ୍କର ବାହାଘର ସରିଯାଇଛି, ବାବାଙ୍କର ଆଉ ମାଆଙ୍କର। ଆଉ ତ ଏବେ ମାଆଙ୍କର ଗୃହ ପ୍ରବେଶ ହେବ। ମା ଆସିକି, ମା ବାବା ଆସିକି ଆମ ଘରେ ପହଞ୍ଚି ସାରିଲେଣି, ଆମ ଘର ଦୁଆର ମୁହଁରେ। ମାଆଙ୍କର ଆଉ ବାବାଙ୍କର ବନ୍ଦାପନା ସରିଲା ପରେ ମା ଗୃହ ପ୍ରବେଶ କରିବେ। ଆଉ ତ ଆସିଲା ପରେ ଆମେ ସବୁ ସଜାଡ଼ିଥିବା ଧୂପ, ଦୀପ, ଥାଳି ସବୁ ଯାହା ଯାହା ବି ଆମେ ସବୁ ପ୍ରିପେୟାର କରିକି ରଖିଥିଲୁ, ସେସବୁ ଧରିକି ଆମେ ସବୁ ଚାଲିଲୁ ବାବାଙ୍କ ପାଖକୁ, ବାବାଙ୍କର ସବାରି ପାଖକୁ। ଆଉ ତ ଏବେ ବନ୍ଦାପନା କାର୍ଯ୍ୟକ୍ରମ ହେବ। ଆଉ ତ ଏଠି ମିଶିକି ମମି, ମାଉସୀ, ମୁଁ, ମା, ସମସ୍ତେ, ମାଇଁ, ଆମେ ସବୁ ମିଶିକି ଏଠି ବାବା ଆଉ ମାଆଙ୍କୁ ବନ୍ଦାପନା କରୁଛୁ। ମୁଁ ବାବାଙ୍କ ପାଦ ତଳେ ଫୁଲ ଫାଷ୍ଟ ଦେଇକି ଆଉ ଅରୁଆ ଚାଉଳ ପକାଇକି ଫାଷ୍ଟ ବାବାଙ୍କୁ ବନ୍ଦା ହେଲା। ତାପରେ ବାବାଙ୍କୁ ବନ୍ଦେଇ ସାରିଲା ପରେ ମାଆଙ୍କୁ ବନ୍ଦାଯିବ। ଏପଟେ ମାଆଙ୍କୁ ବି ବନ୍ଦା ହେଲା ବାବାଙ୍କର ସରିଲା ପରେ। ତାପରେ ଯେମିତି ଯେଉଁ ଧରନ୍ତିନି ନୂଆ କପଡ଼ା, ଧରିଲା ପରେ ଘରର ନୂଆ ବୋହୂ ଯେତେବେଳେ ଘରକୁ ଯାଏ, ସେଇ କପଡ଼ାର ତଳେ ତଳେ ଯାଆନ୍ତି। ଆଉ ତ ଏଠି ଆମେ ନୂଆ କପଡ଼ା ବି ସଜାଡ଼ି ଦେଇଛୁ। ଏବେ ବାବା ଆଉ ମାଆଙ୍କୁ ନିଆଯିବ। ଫାଷ୍ଟ ଆମର ବାବାଙ୍କୁ ନଡ଼ିଆ ପାଣିରେ କି ବାବାଙ୍କର ଆଉ ମାଆଙ୍କର ଗୋଡ଼ ଧୁଆଯିବ। ଆଉ ତ ତାପରେ ମା ଗୃହ ପ୍ରବେଶ କରିବେ। ଏଇ ଦେଖନ୍ତୁ, ଯେଉଁ ରୀତିନୀତି ଅନୁସାରେ ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ବି ସେମିତି ସେଇ ରୀତିନୀତି ଅନୁସାରେ ହିଁ ହେଉଛି। ଆଉ ତ ମୁଁ କିନ୍ତୁ ବାଟ ଛେକିକି ବସିଛି। ମୋତେ ନଣନ୍ଦ ପୁଟୁଳି ଦେବେ, ତାପରେ ମାଆଙ୍କୁ ମୁଁ ଭିତରକୁ ଛାଡ଼ିବି। ଏଇ ଦେଖନ୍ତୁ, ମୁଁ ରେଡ଼ି ହେଇକି ଯାଇକି ଦୁଆର ମୁହଁରେ ବସିଯାଇଛି। ହେଲା, ଠାକୁରଙ୍କୁ ଧରିବା ପାଇଁ ବି ମୁଁ ହାତ ବଢ଼ଉଛି, କିନ୍ତୁ ଏବେ ନୁହେଁ, ଠାକୁରଙ୍କର ପାଦ ଧୁଆ ସରିଲା ପରେ। ଆଉ ତ ତାପରେ ଭିତରକୁ ଯିବେ, ମୁଁ ବି ଧରିବି। ମୁଁ କିନ୍ତୁ ମମି ଆଣିଲା ବେଳେ ମାଆଙ୍କୁ ବାଟ ମୁଁ ରୋକି ଦେଉଛି କି ମୋତେ ଫାଷ୍ଟ ନଣନ୍ଦ ପୁଟୁଳି ଦିଅ, ତାପରେ ମୁଁ ଛାଡ଼ିବି। ତାପରେ ମାତାଙ୍କର ଭାଇ ଯିଏ ହେଇଥିଲେ, ସିଏ ମୋତେ ନଣନ୍ଦ ପୁଟୁଳି ବାବଦରେ ପଇସା ଦେଲେ। 500 ଟଙ୍କା ହିଁ ଦେଇଛନ୍ତି। ସେଇଟା ପାଇକି ମୁଁ ବହୁତ ଖୁସି ଅଛି। ଖୁସି ହେଇକି ମାଆଙ୍କ ବାଟ ଛାଡ଼ିଲି। ଏଠି ମମି ମାଆଙ୍କୁ ଚାଉଳ କଳସୀ ଯେଉଁ ରଖିଥାନ୍ତି ଗଡ଼େଇକି, ମାଆଙ୍କୁ ନେଇକି ଭିତରକୁ ଗଲେ। ଆମ ଠାକୁର ଘରକୁ ଯିବେ, ସେଠି ଠାକୁରଙ୍କୁ ରଖାଯିବ, ଭୋଗ ଦିଆଯିବ, ବନ୍ଦାଯିବ, ତାପରେ ଠାକୁର ମନ୍ଦିରକୁ ଯିବେ। ଆଉ ତ ବାପା ତାପରେ ମୋତେ ଡାକୁଛନ୍ତି କି ଆସିକି ଜଗିଲି, ଠାକୁରଙ୍କୁ ନେଇ ମମି ମାଆଙ୍କୁ ଧରିକି ଗଲା। ତାପରେ ମୋତେ ଭଗବାନଙ୍କୁ ଧରିବାର ସୁଯୋଗ ଯେହେତୁ ମିଳିଲା, ମୁଁ ବି ଚାଲିଲି ବାବାଙ୍କୁ ଧରିକି ମାଆଙ୍କ ପାଖକୁ ଆଣିବା ପାଇଁ ଠାକୁର ଘରକୁ। ଆଉ ତ ବାବା ଫାଷ୍ଟ ମୁଁ ଗଲି, ବାବା ମୋତେ ବାପା ଦେଲେ କି ଆଉ ନେଇକି ଯାଅ। ମୁଁ ଏବେ ଧରିକି ଆସିଛି ଠାକୁରଙ୍କୁ। ମୁଁ ଠାକୁରଙ୍କୁ ମୋ ନିଜ ହାତରେ ଧରିକି ଏତେ ସୌଭାଗ୍ୟ ମନେ କରୁଛି, ସେଟା ମୁଁ ଆପଣମାନଙ୍କୁ କହି ହିଁ ପାରୁନି। ସତରେ ମାନେ କ'ଣ ସେଟା ମୁଁ କହିବି, ସେଟା ମୁଁ ବି ଜାଣିପାରୁନି। ତାପରେ ମାଉସୀ ଆସିକି କହିଲା କି ମୋତେ ବି ତୁ ଟିକେ ଦେ, ମୁଁ ବି ଟିକେ ଧରେ। ତ ମାଉସୀ ଆଉ ମୁଁ ମିଶିକି ବାବାଙ୍କୁ ଠାକୁର ଘରକୁ ନେଇକି ଗଲୁ। ତ ଏଠି ଠାକୁରଙ୍କୁ ରଖାଯିବ। ରଖା ହେଲା ପରେ ଠାକୁରଙ୍କୁ ପୂଜା କରାଯିବ। ପୂଜା ସରିଲା ପରେ ତାପରେ ଭୋଗ ଦିଆଯିବ। ଭୋଗ ଦେଲା ପରେ ସମସ୍ତେ ଟିକେ ପ୍ରଣାମ କରିବେ ବାବାଙ୍କୁ। ତାପରେ ବାବା, ହଁ ତ ବାବା 2 ଦିନ ଧରି ଘରେ ରୁହନ୍ତି। ତ ଯେହେତୁ କିଛି ଗୋଟେ ଭଲ ନାହିଁ, ତ ସେଥିପାଇଁ କହିଲେ କି ଯେଉଁଦିନ ବାବା ଆସିବେ ସେଇଦିନ ଯିବେ। ଏଠି ବାବାଙ୍କ ପାଇଁ ଦେଖନ୍ତୁ, ଭୋଗ ସଜଡ଼ା ହେଇକି ଥାଳିରେ ଅଛି। ଆଉ ତ ଦେଖନ୍ତୁ, ଦିବ୍ୟ ବି ଆସିକି ଭଗବାନଙ୍କୁ ପ୍ରଣାମ କରୁଛି, ବାବା ଆଉ ମାଆଙ୍କୁ। ଦିବ୍ୟା ତ ବହୁତ ଖୁସି। ସେ ତ ମାନେ ଏତେ ଖୁସି ଯେ ସେଇଟା ମୁଁ ଆପଣମାନଙ୍କୁ କହିପାରିବିନି। ସେ ସବୁବେଳେ କହୁଛି କି ଆଉ ଭଗବାନ ଶିବ ମୋ ମାମୁଁ ହେଇଗଲେ ସବୁବେଳେ ମୋତେ ରକ୍ଷା କରିବେ ଆଉ ମୋର କିଛି କ୍ଷତି କରିବେନି। ଆଉ ମାନେ ସବୁବେଳେ ସେ ସେଇଟା କହୁଛି କି ମୋ ସାଙ୍ଗରେ ସବୁବେଳେ ମୋ ପାଖରେ ରହିବେ। ତ ସେ ବହୁତ ଖୁସି। ତ ଆପଣମାନେ ଯଦି ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ କେମିତି କ'ଣ ବାବାଙ୍କର ବାହାଘର ହେଇଥିଲା, ସବୁ ତ ଏକା ସମୟରେ ପକାଇ ହେବନି। ତ ସେଥିପାଇଁ ମୁଁ ଧୀରେ ଧୀରେ ପକାଉଛି। ଆଉ ତାପରେ ବାବା ରହିଲା ପରେ ଆମର ସେପଟେ ଆସିଥିଲେ ଯେଉଁମାନେ ଆମର ମନ୍ଦିର କମିଟି ପିଲା, ଗ୍ରାମବାସୀମାନେ, ତ ସେମାନଙ୍କୁ ଆମର ଯାହା ବି ଆମର ଥିଲା ଚର୍ଚ୍ଚା କରିବାର, ତ ଯେହେତୁ ବାବାଙ୍କ ସହ ଆସିଥିଲେ, ସମସ୍ତଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଉ ମିଠା ଥିଲା, ତ ସମସ୍ତଙ୍କୁ ଦିଆଗଲା। ଦିଆଗଲା ପରେ ତାପରେ ଆମେ ସମସ୍ତେ ଚାଲିଲୁ ଠାକୁର ଘରକୁ। ବାବାଙ୍କୁ ପ୍ରଣାମ କରିବୁ, ନିଜ ମନର କଥା ବାବାଙ୍କୁ ଜଣେଇବୁ। ତ ଏମିତି ଆଉ ଭାଗ୍ୟରେ ଥିଲେ ହୁଏତ ଥିବ କି ନଥିବ, ଆଉ ବାବା ଆସିପାରିବେ କି ନାହିଁ। ତ ମୁଁ ଯାଇକି ଭଗବାନଙ୍କୁ ପ୍ରଣାମ କରିକି ମୋ ମନର ଯାହା ବି ମୋ ମନରେ ଥିଲା କଥା ସବୁ ବାବାଙ୍କ ସହିତ ସେୟାର କଲି। କଲା ପରେ ଚାଲିଲି। ସେଠୁ ମାଉସୀ ବି ଭଗବାନଙ୍କ ପାଦ ଟିକେ ଚିପି ଦେଇ, ମାଆଙ୍କର, ବାବାଙ୍କର, ତାପରେ ସିଏ ବି ପ୍ରଣାମ କରିକି ଆସିଲା। ତାପରେ ମମି ବି ଗଲା, ମମି ବି ଯାଇକି ପ୍ରଣାମ କଲା। ତାପରେ ସମସ୍ତେ ଆମର ପରିବାରର ସବୁ ସଦସ୍ୟ ଜଣେ ଜଣେ କରି ବାବାଙ୍କୁ ପ୍ରଣାମ କଲୁ। ପ୍ରଣାମ କରିକି ନିଜର ମନ କଥା କହି ତାପରେ ଆସିଲୁ। ତ ସବୁ ଭିଡ଼ିଓ ଗୋଟେ, ସବୁ ଗୁଡ଼ାକ ତ ଗୋଟେ ଭିଡ଼ିଓରେ ପକାଇ ହେବନି, ସେଥିପାଇଁ ମୁଁ ଧୀରେ ଧୀରେ ସମୟ ବାହାର କରିକି ପକାଉଛି। ତ ଆପଣମାନେ ଯଦି ଚାହୁଁଛନ୍ତି ବାବାଙ୍କର ଭିଡ଼ିଓ ଆଗକୁ ଦେଖିବା ପାଇଁ, ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୋଟି କୋଟି ଜନ୍ମର ଫଳ, ଶୁଭ ଫଳ, ଯାହାକି ବାବାଙ୍କୁ ଆମେ ଆଜି ଆମ ଘରେ ସ୍ୱୟଂ ନିଜ ହାତରେ ଧରିବାର ସୌଭାଗ୍ୟ ପାଇଛୁ। ବହୁତ ଖୁସି ଆମେ, ବହୁତ ଖୁସି। ମାନେ ବାପା ମମି ଏତେ ଖୁସି ଯେ ସେଟା ମାନେ କଥାରେ କହିହେବନି। ଯେବେଠୁ ବାପା ଭାବିଲେଣି ବାବାଙ୍କର ବାପା ହେଇକି ବାହାଘର କାମ କରିବେ, ତ ସେବେଠୁ ବାପାଙ୍କ ଆଖିରୁ ନିଦ ହଜିଯାଇଛି। ସେ ସେଇ ଦିନ ଆଉ ସେ ସମୟକୁ ଅପେକ୍ଷା କରିକି ବସିଛନ୍ତି, କେବେ ଆସିବ। ସବୁ ଦେଇ ସାରିଲେଣି ନା? ମୁଁ ଖୁସି ହେଇଗଲ ନା?